ଆଜି ଆମେ ପ୍ରସ୍ତୁତ କରିବା ଆମ ଓଡ଼ିଶାର ପାରମ୍ପରିକ ପିଠା, ଯାହାର ନାମ ହେଉଛି ଚିତଉ ପିଠା। ପିଠା ସାଧାରଣତଃ ଚିତଉ ଅମାବାସ୍ୟାରେ ପ୍ରସ୍ତୁତ କରାଯାଇଥାଏ। ନରମ ହେବା ପାଇଁ ଆମେ ଏଠି ନା ପ୍ରୟୋଗ କରିବା ସୋଡ଼ା, କିନ୍ତୁ ବହୁତ ହି ବଢ଼ିଆ ଭାବରେ ପିଠାଟା ଆମର ପ୍ରସ୍ତୁତ ହୋଇପାରିବ। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଏ ପିଠାର ଟେକ୍ସଚରଟା ଦେଖାଉଛି। ବହୁତ ହି ସୁନ୍ଦର, ହାଲକା, ନରମ ଆଉ ପୁରା ଫୁଲଫୁଲିଆ ହେଇଛି। ଗରମା ଗରମ କ୍ଷୀରରେ ତ ମଜା ଆସିଯିବ। ଆ ସହିତ ସାଇଟ୍ ଆଇଟମ୍ରେ ପିସା ପାଣି ମଧ୍ୟ କରାଯାଇଥାଏ। ତ ଚାଲନ୍ତୁ ଦେଖିନେବା ପ୍ରୋସେସ୍କୁ। ଏଇଠି ପ୍ରଥମେ ଚାଉଳକୁ ଭିଜେଇ ନେଇଛି 4ରୁ 5 ଘଣ୍ଟା। ଏଥିରେ ବିରି ଟିକେ ବତୁରେଇ ନେଇଛି। ନଡ଼ିଆକୁ ଆମେ ଯଦି କୋରିପାରିବା ନାହିଁ, ତାହେଲେ ଏଇଭଳି ଭାବରେ ଖଣ୍ଡ ଖଣ୍ଡ କରିକି ଗ୍ରାଇଣ୍ଡ କରିପାରିବେ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ପିଠଟା ଏଇଭଳି ଭାବରେ ପୁରା ହେବା ଦରକାର। ଆପଣମାନେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରୁଥିବେ, ଅଧିକ ପାଣି କଦାପି ଦେବେ ନାହିଁ। ହାଲକା ହାଲକା ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିକି କାଢ଼ିଦେବେ। ପରେ ଆପଣମାନେ କ୍ଷୀର କିମ୍ବା ପାଣି ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ ପୁରା ଫୁଟନ୍ତା କ୍ଷୀର ପୁରା ଫୁଟେଇ ଦେଇକି ପକାଇଦେଲି। ତା ସହିତ ଲୁଣ ଆଉ ଚିନି। ଆପଣମାନେ ଚାହିଁଲେ ପାଣିକୁ ଗରମ କରିକି ମଧ୍ୟ ଦେଇପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ବେଲାର ଉପରି ଭାଗକୁ ଯେତେବେଳେ ଆପଣମାନେ ଏମିତି ଗାର ଟାଣିବେ, ଏଇ ଟାଇପ୍ର ଯଦି ହେଲା ବେଳେ, ତାପରେ ଆପଣମାନଙ୍କର ପିଠା ବହୁତ ହି ଭଲ ଭାବରେ ହେବ। ମାନେ ପିଠଉଟା ସେଇଭଳି ରହିବା ଦରକାର। ଏବେ କଡ଼େଇ ଗରମ ହେଇସାରିଲା ପରେ ସେଠି ହାଲକା ତେଲ କିମ୍ବା ଘିଅ ଟିକେ ଦେଇଦେବେ। ଆପଣମାନେ ଯେଉଁ ସାଇଜ୍ର ବନେଇବାକୁ ଚାହୁଁଥିବେ, ଠିକ୍ ସେଇଭଳି ଭାବରେ 2 ଡଙ୍କି, 3 ଡଙ୍କି ପକାଇ ପାରିବେ। ତ ଘୋଡ଼େଇ ସାରିକି 3ରୁ 4 ମିନିଟ୍ ପରେ ଆପଣମାନେ କ'ଣ କରିବେ ନା ପାଣି ଟିକେ ଚାରିପଟକୁ ଦେଇଦେବେ, ନଚେତ୍ ଗୋଟେ ଓଦା ଧୋତି କପଡ଼ାକୁ ରଖିଦେବେ, ଘୋଡ଼େଇ ଦେବେ। ଆଉ କିଛି ସମୟ ପରେ ଦେଖିବେ ପାରୁଥିବେ, ଜାଲିଦାର ପୁରା ନରମା ନରମ ଏଇଠି ପିଠା ପ୍ରସ୍ତୁତ ହେଇଯିବ। ଗ୍ୟାସ୍ର ଫ୍ଲେମ୍ଟା ଏଠି ଲୋ ରହିବ, ମାନେ ଲୋ ଟୁ ଟିକେ ମିଡ଼ିୟମ୍ ରହିବ। ଆଉ ବହୁତ ହି କମ୍ ରହିଲେ ପିଠାଟା ଭଲ ଭାବରେ ହେଇପାରିବ ନାହିଁ। ତ ମଝିରେ ମଝିରେ ଆପଣମାନେ କ'ଣ କରିବେ ନା ଆକୁ ପାଣି ଗୋଟେ ଥର ଦେଇଦେବେ କିମ୍ବା 2 ଥର ଦେବେ, ପିଠାଟା ପୁରା ପରଫେକ୍ଟଲି ହେଇଯିବ। ଆଉ ଯେଉଁ ପ୍ଲେଟ୍ଟା ଆପଣମାନେ ଘୋଡ଼େଇବେ, ପ୍ଲେଟ୍ଟା ଟିକେ ଛୋଟିଆ ଥିବ, ଯଦ୍ୱାରା କି ତା'ର ବାହାରର କିଛି ଆଉ ପଶିପାରିବନି। ଆପଣ ଯେମିତି ପିଠାଟା ପୁରା ଜାଲିଦାର ଆଉ କଣା କଣା ହେବ ଆଉ ବହୁତ ହି ସୁନ୍ଦର ଲାଗିବ। ଯେକୌଣସି ପିଠା ହଉ କିମ୍ବା କୌଣସି ରୋଷେଇର ରେସିପି ହଉ, ତାକୁ ଯଦି ଆମେ ଠିକ୍ ଭାବରେ ବନେଇବା, ତାହେଲେ ତାହା ପୁରା ଭଲ ଭାବରେ ହୋଇଯାଇଥାଏ। ଚିତଉ ପିଠା ବନେଇବା ସମୟରେ କିଛିଟା ଟିପ୍ସକୁ ଯଦି ଆପଣମାନେ ଲକ୍ଷ୍ୟ କରିବେ, ତାହେଲେ ପିଠା ଆପଣଙ୍କର ବହୁତ ହି ସୁନ୍ଦର ଭାବରେ ହୋଇପାରିବ। ପିଠାକୁ ସାଧାରଣତଃ କେହି କେହି ଗୁଡ଼, ଚିନି କିମ୍ବା କ୍ଷୀରରେ ଖାଇଥାନ୍ତି। ଯଦି ଆପଣମାନେ ଇଚ୍ଛା କରିବେ, ମଟର ତରକାରୀ, ବୁଟ ତରକାରୀରେ ମଧ୍ୟ ଖାଇପାରିବେ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯଦ୍ୱାରା କି ଏ ପିଠାର ରେସିପିଟା ବହୁତ ହି ଭଲ ଭାବରେ ଆପଣମାନେ ଜାଣିପାରିବେ। ଦେଖିସାରିଲା ପରେ ଏଇ ରେସିପିକୁ ନିହାତି ଭାବେ ଟ୍ରାଏ କରନ୍ତୁ। ଆପଣମାନେ ତ ଥରୁଟି କହିସାରିଥିବେ, କିନ୍ତୁ ମୁଁ ବନେଇଲା ଭଳି ଏଇ ରେସିପିକୁ ଫଲୋ କରନ୍ତୁ। କେମିତି କ'ଣ ଲାଗିଲା ବନେଇ ସାରିଲା ପରେ କମେଣ୍ଟରେ ଜଣାନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।